ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଯେଉଁ ମାଆମାନେ ଛୋଟ ଛୁଆମାନଙ୍କୁ କ୍ଷୀର ପିଆଉଛନ୍ତି, ସେମାନଙ୍କ ନିମନ୍ତେ ଏଇଟି ବଡ଼ ଲାଭଦାୟକ ଅଟେ। ଏବଂ କେବଳ ସେମାନଙ୍କ ପାଇଁ ନୁହଁ, ଅନ୍ୟମାନେ ମଧ୍ୟ ଜାଣିବା ଦରକାର। ଯିଏ ମାଆ ହେଇନାହାନ୍ତି କି ବାପା ହେଇନାହାନ୍ତି, ସିଏ ବି ଜାଣିବା ଦରକାର। ବଡ଼ ହେଲେ ତାହେଲେ ବାପା ମାଆ ହେବେ, ଏବେ ଜ୍ଞାନ ବି କାମରେ ଆସିବ। ତେଣୁ ଶୁଣିବା ଯେ ସ୍ତନ୍ୟପାନ ବିଧି କିପରି ମା ଶିଶୁଙ୍କୁ ସ୍ତନ୍ୟପାନ କରନ୍ତି, ଯଦି କ୍ଷୀର କମିଯାଉଛି ତାହେଲେ କ'ଣ କରିବା, ଏବଂ ଜଣେ ମାଆଟିଏ ନିଜ ସନ୍ତାନକୁ କ୍ଷୀର ଦେବା ସମୟରେ ବା ସେହି ସମୟରେ କ'ଣ କ'ଣ କିପରି ଆହାର କ'ଣ କ'ଣ ଖାଇବା ଦରକାର, କିପରି ଭାବରେ ଖାଇବା ଦରକାର। ଏବଂ ଯଦି ଶିଶୁଟି କୌଣସି କାରଣରୁ ଦୁର୍ଭାଗ୍ୟବଶତଃ ଅନାଥ ହୋଇଯାଏ, ତାର ମାଆ ଜନ୍ମ ପରେ ମୃତ୍ୟୁବରଣ କରେ, ତାହେଲେ ସେ ମାତୃକ୍ଷୀର ଅଭାବରେ ସେ ସମୟରେ କ୍ଷୀରୁ କ'ଣ ଶିଶୁ କ'ଣ ଖାଇବା ଉଚିତ, କିପରି ଖାଇବା ଉଚିତ, ସବୁ ସେସବୁ ବିଷୟରେ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ତେବେ ଶୁଣିବା ପ୍ରଥମେ ଯେ ସ୍ତନ୍ୟପାନ ବିଧି ନିୟମ ମାଆର ଦୁଗ୍ଧ ଶିଶୁ ପାଇଁ ଜୀବନ ସଦୃଶ ଅଟେ। ତେଣୁ ପ୍ରସୂତି ପରେ ମାଆମାନେ ଶିଶୁକୁ ବିଛଣାରେ ଶୁଆଇ ଦୁଗ୍ଧ ପିଆନ୍ତୁ, କିନ୍ତୁ 10 ଦିନ ପରେ ଉତ୍ତମ ରୂପେ କୋଳରେ ନେଇ ପିଆଇବାର ଅଭ୍ୟାସ କରନ୍ତୁ। ଶିଶୁକୁ ଏକୁଟିଆ ପ୍ରେମର ସହ ଶାନ୍ତ ଚିତ୍ତରେ ଶିଶୁଙ୍କୁ ଚାହିଁଥିବ ଅବସ୍ଥାରେ ଶିଶୁକୁ ଦେଖୁଥିବ, ଏବଂ ଈଶ୍ୱର ବା ଭଗବାନଙ୍କର ଯଦି ନାମ ପାଇଛନ୍ତି ଭଲ କଥା, କିମ୍ବା ଯେକୌଣସି ଯାହାର ଇଷ୍ଟଦେବ ଯିଏ ତାଙ୍କୁ ସ୍ମରଣ କରୁଥିବ, ତାଙ୍କର ନାମ ନେଉଥିବ, ସେ ଏଭଳି ଅବସ୍ଥାରେ ଶିଶୁକୁ ସ୍ତନ୍ୟପାନ କରାଇବା ଉଚିତ। ଏବଂ ଦୁଗ୍ଧ ଶିଶୁକୁ ପିଆଇବା ପୂର୍ବରୁ ମାଆମାନେ ସାମାନ୍ୟ ପାଣି ପିଇ ନେବା ଉଚିତ, ଯାହାଦ୍ୱାରା କି ଶିଶୁର କ୍ଷୀର ଶୀଘ୍ର ହଜମ ହୋଇଥାଏ, ଶିଶୁ ଖାଇଥିବା କ୍ଷୀର ଶୀଘ୍ର ହଜମ ହୋଇଥାଏ। ଏବଂ ସ୍ତନ୍ୟପାନ ପୂର୍ବରୁ ଉଷୁମ ପାଣିରେ ସ୍ତନ ତଥା ଶିଶୁର ଓଠ ଓ ମୁହଁ ସଫା କରିଦେବା ଉଚିତ, ସଫା କରାଇ ଶିଶୁକୁ ଦୁଗ୍ଧପାନ କରିବା ଉଚିତ। ଏବଂ ସ୍ତନ୍ୟପାନ କରାଇବା ପରେ ଶିଶୁର ମସ୍ତକକୁ ବା ମୁଣ୍ଡକୁ କାନ୍ଧରେ ଆରାମରେ ରଖି ତାହାର ପିଠି ଉପରେ ଧୀରେ ଧୀରେ ଥାପୁଡ଼େଇବା ଅଛେ। ଏବେ ଆଲୋଚନା କରିବା ଯଦି ମାଆର ସ୍ତନ୍ୟ ଉପରେ ଯଦି ଚିରା ପଡ଼ିଯାଇଥାଏ, ଅର୍ଥାତ୍ ଫାଟି ଯାଇଥାଏ, ତେବେ ଆମେ କ'ଣ କରିବା ନା, ଆମେ ଲହୁଣୀ କିମ୍ବା ଜଡ଼ା ତେଲ ଲଗାଇବା ଉଚିତ, କିମ୍ବା ଗୋଟିଏ ଭାଗ ବୋରିକ ପାଉଡ଼ର ଏବଂ 4 ଭାଗ ଲହୁଣୀ ଉଭୟକୁ ମିଶାଇକରି ଏକ ପେଷ୍ଟ ତିଆରି କରିବା ଏବଂ ତାକୁ ଲଗାଇବା ଉଚିତ, ଯାହାଦ୍ୱାରା କି 2-3 ଦିନରେ ଆରାମ ମିଳିଥାଏ। ଏବଂ ସ୍ତନ୍ୟପାନ କରାଇବା ଦ୍ୱାରା ମାଆମାନଙ୍କର ଗର୍ଭାଶୟ ନିଜର ମୂଳ ସ୍ଥିତିକୁ ଶୀଘ୍ର ଚାଲି ଆସିଥାଏ। ଏବେ ଆମେ ଆଲୋଚନା କରିବା ଯେ ମାଆମାନଙ୍କର ଯଦି କ୍ଷୀର କମିଯାଉଛି, କ୍ଷୀର ହେଉନାହିଁ ଭଲ ଯେତିକି ଆବଶ୍ୟକ ଶିଶୁ ପାଇଁ, ତେବେ ଆମେ ଦୁଗ୍ଧ ବଢ଼ାଇବା ପାଇଁ କ'ଣ କ'ଣ ପ୍ରୟୋଗ କରିବା ଉଚିତ। ପ୍ରଥମେ 1 ନମ୍ବର ଶୁଣି ନେବା କ'ଣ କରିବା ଉଚିତ। 250 ମିଲିଲିଟର କ୍ଷୀରରେ 125 ମିଲିଲିଟର ପାଣି ମିଶାଇବା, ଏବଂ 2-4 ଗ୍ରାମ ଶତାବରୀ ଚୂର୍ଣ୍ଣ ତା ଦେହରେ ପକାଇ ଫୁଟାଇବା। ସମସ୍ତ ଆୟୁର୍ବେଦ ଦୋକାନରେ ମିଳୁଛି ଏହି ଚୂର୍ଣ୍ଣ ମିଳୁଅଛି, ଶତାବରୀ ଚୂର୍ଣ୍ଣ। ପାଣି ବାଷ୍ପୀଭୂତ ହୋଇ କେବଳ କ୍ଷୀର ଶେଷ ରହିଗଲେ ମିଶ୍ରି ମିଶାଇକିରି ତାହାକୁ ମାଆମାନେ ସକାଳେ ସନ୍ଧ୍ୟାରେ ପିଇବା ଉଚିତ, ଏବଂ ଶତାବରୀ କଳ୍ପ ମଧ୍ୟ ଖାଇପାରିବେ ଉଷୁମ ପାଣି ସହିତ। ନେକ୍ସଟ ଦେଖିବା 2 ନମ୍ବରରେ ଦ୍ୱିତୀୟ ଉପାୟ, ଜିରା ପାନମହୁରୀ ଆଉ ମିଶ୍ରି ସମଭାଗରେ ନେଇକିରି ଚୂର୍ଣ୍ଣ କରି ତାକୁ ରଖିବା ମିଶାଇକିରି ଗୋଟେ ଡବାରେ, ଏବଂ ସେଇ ମିଶ୍ରଣକୁ 1 ଚାମଚ କ୍ଷୀର ସହିତ ଦିନରେ 2 ଥର ଖାଇବା। କି ମାଆମାନଙ୍କ ପାଇଁ ତ ଯେଉଁ ମାତାମାନଙ୍କ ଶରୀର ଅଧିକ ଗରମ ରହୁଥାଏ, ସେମାନେ ଭୋଜନ ପରେ ପାନମହୁରୀ ଚୋବାଇ ଚୋବାଇ ଖାଇବା ଉଚିତ, ଏବଂ ଯେଉଁମାନଙ୍କୁ ଶୀଘ୍ର ସର୍ଦ୍ଦି ହୋଇଯାଉଥାଏ ସେମାନେ ଭୋଜନ ପରେ 2 ଗ୍ରାମ ବାଲନ୍ତ ସେବା ବା ଏକ ଆୟୁର୍ବେଦିକ ଔଷଧ ତାକୁ ଖାଇବା ଉଚିତ। ଏବଂ ଯେଉଁ ସମୟମାନଙ୍କରେ ମାଆମାନେ ଶିଶୁମାନଙ୍କୁ କ୍ଷୀର ପ୍ରଦାନ କରୁଥାନ୍ତି, ସେ ସମୟରେ ମନରେ କୌଣସି ଶୋକ ବା ଦୁଃଖ ରଖିବା ଉଚିତ ନୁହେଁ, ବା କ୍ରୋଧ, କୌଣସି କାହା ଉପରେ ରାଗିଯିବା, ଅସନ୍ତୋଷ ପ୍ରକାଶ କରିବା, ଅତ୍ୟଧିକ ଶାରୀରିକ ପରିଶ୍ରମ ଏବଂ ଅତ୍ୟଧିକ ଉପବାସ
ଏ ମଧ୍ୟ କରିବା ଉଚିତ ନୁହେଁ, କାରଣ ଏହା ଦୁଗ୍ଧ କମ୍ ହେବାର ମଧ୍ୟ ଏକ ମୁଖ୍ୟ କାରଣ ଅଟେ। ଏବଂ ଏବେ ଆମେ ଆଲୋଚନା କରିବା ଯେ ଶିଶୁକୁ ଯେଉଁ ମାତା କ୍ଷୀର ପିଆଉଥାନ୍ତି ସେମାନଙ୍କର ଆହାର କିପରି ହେବା ଉଚିତ। ଶିଶୁକୁ କ୍ଷୀର ପିଆଉଥିବା ଦିନମାନଙ୍କରେ ମାଆମାନେ ନିଜର ଆହାର ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ବିଶେଷ କରି କ୍ଷୀର, ଘିଅ, ଲହୁଣୀ, ତାଜା ଫଳରସ ବିଶେଷ କରି ଅଙ୍ଗୁର, ଚାଉଳ, ହିଡ଼ିମ୍ବ ଶାଗ ମଞ୍ଜିର କ୍ଷୀରି, ଗହମ ବା ଅଟାର ହାଲୁଆ, ଷାଠି ଚାଉଳର ଭାତ, ମେଥି ଦାନାର ଲଡ଼ୁ, ଖଜୁରୀ ଓ ନଡ଼ିଆ ଆଦି କ୍ଷୀର ବୃଦ୍ଧିକାରକ ପଦାର୍ଥର ଉପଯୋଗ କରିବା ଉଚିତ ବା ଖାଇବା ଉଚିତ। ପରିବା ପତ୍ର ମଧ୍ୟରେ ପାଚିଲା କଖାରୁ, ଲାଉ, ମେଥି, କଲରା, ବଥୁଆ ଓ କାଣି ଲେଉଟିଆ ଶାଗ ଖାଇବା ଉଚିତ। ଏବଂ ଭୋଜନ ସର୍ବଦା ତାଜା ବାସି କେବେ ଖାଇବା ଉଚିତ ନୁହଁ। ଏବଂ ସରଳ ଓ ସୁପାଚ୍ୟ ବୋଲେ କଷାକଷି ବେଶୀ, ତେଲ ମସଲା ରାଗ ଦେଇ କଷାକଷି ବେଶୀ ଖାଇବା ଉଚିତ ନୁହଁ। ଏବଂ ଭୋଜନ ପରେ ସାମାନ୍ୟ ଜୁଆଣି ଉଷୁମ କରି ଏକ ପାତ୍ରରେ ରଖିଥିବେ, ଗୋଟେ ଡବାରେ ଜୁଆଣି ଟିକେ ଚୋବେଇବା ଉଚିତ। ଦିନରେ ଭୋଜନ ପରେ ବା ଖାଇସାରିଲା ପରେ ଶୋଇବା ଉଚିତ ନୁହେଁ, ଏହାଦ୍ୱାରା କ୍ଷୀର ବିକୃତ ହୋଇଯାଇଥାଏ। ଏବଂ ପ୍ରସବ ପରେ ଏକ ମାସ ପର୍ଯ୍ୟନ୍ତ 20 ମିଲିଲିଟର ଦଶମୂଳ କ୍ୱାଥ୍ ବା ଦଶମୂଳାରିଷ୍ଟ ସମ ଭାଗ ପାଣିରେ ମିଶାଇ, ଅର୍ଥାତ 20 ମିଲିଲିଟର ଦଶମୂଳାରିଷ୍ଟ ଏବଂ 20 ମିଲିଲିଟର ପାଣି ମିଶାଇ ଭୋଜନ ପରେ ଅବଶ୍ୟ ପିଇବା ଉଚିତ, ଯାହାଦ୍ୱାରା ଖାଦ୍ୟ ମାଆମାନଙ୍କର ଖାଉଥିବା ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ। ଏବେ ଆମେ ଆଲୋଚନା କରିବା ଯେ କୌଣସି ଦୁର୍ଭାଗ୍ୟବଶତଃ ଯଦି ଶିଶୁ ଜନ୍ମ ପରେ ତା ମାଆଟି ମରିଯାଏ ଏବଂ ସେ କ୍ଷୀର ପାଇବା ପାଇଁ ମାଆ ମରିଗଲା ଆଉ କ୍ଷୀର ଦେବ କି ଆସେ, ତେଣୁ ସେଭଳି ପରିସ୍ଥିତିରେ କ'ଣ କରିବା ଉଚିତ ବା କୌଣସି କାରଣରୁ ମାଆ ଶିଶୁକୁ କ୍ଷୀର ପିଇବା ପାଇଁ ସମ୍ଭବ ହୋଇପାରୁନାହିଁ, ତେବେ ସେଭଳି ପରିସ୍ଥିତିରେ କ'ଣ କରିବା ଉଚିତ? ସେଭଳି ପରିସ୍ଥିତିରେ ଦେଶୀ ଗାଈ କ୍ଷୀର ଶିଶୁକୁ ପିଆଇବା ଉଚିତ। ମନେ ରଖିବା ଆଜ୍ଞା, ଦେଶୀ ଗାଈର କ୍ଷୀର, ଗାଈର କ୍ଷୀରରେ କେସିନୋଜେନ୍ ନାମକ ଗୋଟେ ପ୍ରୋଟିନ୍ ଥାଏ ତଥା ସୋଡ଼ିୟମର ଅଂଶ ମାଆର କ୍ଷୀରଠାରୁ ଅଧିକ ମାତ୍ରାରେ ରହିଥିବା କାରଣରୁ ଏହା ଶିଶୁ ପାଇଁ ହଜମ କରିବାରେ କଷ୍ଟକର ହୋଇଥାଏ। ସେଥିପାଇଁ କ୍ଷୀରକୁ ଔଷଧ ଦ୍ୱାରା ସିଦ୍ଧ କରି ପିଆନ୍ତୁ, ବୋଲେ ଆୟୁର୍ବେଦିକ ହଜମ ଔଷଧ ବ୍ୟବହାର କରିପାରିବା। ଶୁଣ୍ଠି, ବାୟୁବିଡ଼ଙ୍ଗ ମିଶ୍ରି ସମାନ ଭାଗରେ ପେଷିକିରି ଏହାକୁ କ୍ଷୀରର ମସଲା ରୂପେ ମଧ୍ୟ ରେଡ଼ିକିରି ମାନେ ପ୍ରସ୍ତୁତ କରି ଆଗୁଆ ରଖୁଥାନ୍ତୁ। ପ୍ରଥମ 3 ମାସ ପର୍ଯ୍ୟନ୍ତ 100 ମିଲିଲିଟର କ୍ଷୀରରେ 100 ମିଲିଲିଟର ପାଣି ଏବଂ 1 ଗ୍ରାମ ମସଲା ପକାଇ 5 ମିନିଟ୍ ଫୁଟାନ୍ତୁ। ତାପରେ ସ୍ୱଚ୍ଛ ସୂତା ବସ୍ତ୍ରକୁ ଚାରିପରସ୍ତ କରି ତାହାକୁ କ୍ଷୀରରେ କ୍ଷୀରକୁ ଛାଣି ଗିନାରେ ନେଇ ଶିଶୁକୁ ଚାମୁଚରେ ପିଆନ୍ତୁ। 3ରୁ 6 ମାସ ପର୍ଯ୍ୟନ୍ତ 2 ଭାଗ କ୍ଷୀରରେ 1 ଭାଗ ପାଣି ମିଶାଇ ଏଭଳି ଭାବରେ ଫୁଟାଇକିରି ପିଇବା ଉଚିତ। 6 ମାସ ପରେ 1/4 କ୍ଷୀରରେ ପାଣି ମିଶାଇକି ଫୁଟିବା ଉଚିତ। ପାଣି ବାଷ୍ପୀଭୂତ ହୋଇ କ୍ଷୀର ରହିଗଲେ ସେ ତାପରେ ତାକୁ ଛାଣିକିରି ପିଆଇବା ଉଚିତ। ଉପରୋକ୍ତ ଯେଉଁ ମସଲା କଥା ତିଆରି କଥା କୁହାଗଲା ତାର ମାତ୍ରା ପ୍ରତି ମାସରେ ଅଳ୍ପ ଅଳ୍ପ ବଢ଼ାଇ ଚାଲନ୍ତୁ, କାରଣ ଯେତେ ବଡ଼ ବଡ଼ ହେଇଯିବ ଶିଶୁ ସେତେ ଅଧିକା ଅଧିକା ଖାଇବ ନା, ତେଣୁ ମସଲାର ମାତ୍ରା ମଧ୍ୟ ସେହି ଅନୁସାରେ ଅଧିକା ଅଧିକ ଅଳ୍ପ ଅଳ୍ପ ହେବା ଦରକାର। ଆଉ କ'ଣ, 2 ଥର କ୍ଷୀର ବା ସ୍ତନ୍ୟପାନ କରାଇବା ମଧ୍ୟରେ 2.5ରୁ 3 ଘଣ୍ଟାର ବ୍ୟବଧାନ ରଖିବା ଉଚିତ, ଅର୍ଥାତ 2.5 ଘଣ୍ଟା ବା 3 ଘଣ୍ଟା ପରେ ବା ଅନ୍ତରରେ କ୍ଷୀର ଶିଶୁକୁ ପାନ କରାଇବା ଉଚିତ। ରାତିରେ ଯେତେ କ୍ଷୀର ଯଦି ପାନ ନ କରି ତା'ର ଆହୁରି ଭଲ, ଶିଶୁକୁ ଖିବା ଏବଂ କ୍ଷୀର ପିଇବା ପାଇଁ ପିଆଇବା ପାଇଁ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର ନ କଲେ ଶିଶୁ ପାଇଁ ତାହା ଭଲ ଅଟେ। ଏବଂ ମା ପିନ୍ଧୁଥିବା ବସ୍ତ୍ର ଏବଂ ଶିଶୁକୁ ଯେଉଁ ବାସନରେ କ୍ଷୀର ପିଇବା ପାଇଁ ଦେଇଥାଏ ନେଇ ସେ ବାସନ ଯେମିତି ସ୍ୱଚ୍ଛ ପରିଷ୍କାର ରହୁଥିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଏବଂ ଆମେ ଦେଖିବା ଆଉ ଟିକେ କିଛି ଜାଣିବା କଥା,
ଯଦି ମା ସ୍ନାନ ପୂର୍ବରୁ ସ୍ତନ୍ୟ ଉପରେ ଜଡ଼ା ତେଲ ହାଲକା ଭାବରେ ମାଲିସ କଲେ ତାହା ଭଲ ହୋଇଥାଏ ମହାବୃତି, ଏବଂ ସ୍ତନ୍ୟ ପାଚିବା ବା ସେଥିରେ ଗଣ୍ଠି ହେବା ବା ଚିରା ପଡ଼ିବା ଓ ଫାଟିବା, ଫୁଲା ଫୁଲିଯିବା ବା ଅର୍ଥାତ୍ ଲାଲ ପଡ଼ିବା ଇତ୍ୟାଦି ଯଦି ହେଲା, ତେବେ ଜଡ଼ାପତ୍ର ଉପରେ ଜଡ଼ା ତେଲ ଲଗାଇ ସାମାନ୍ୟ ଉଷୁମ କରି ବାନ୍ଧିଲେ ତାହା ଲାଭଦାୟକ ହୋଇଥାଏ। ତ ଆଶା କରେ ଏ ସୂଚନା ପ୍ରଦାନ କରାଗଲା ଏହି ଭିଡ଼ିଓ ମାଧ୍ୟମରେ, ଏହା ନିଶ୍ଚୟ ସମସ୍ତଙ୍କ ପାଇଁ ଉପକାରୀ ବା ଜାଣିବା ନିହାତି ଆବଶ୍ୟକ ଅଟେ। ତେଣୁ ଆମେ ସମସ୍ତେ ଏ ଭିଡ଼ିଓଟିକୁ ଯେତେ ମାତ୍ରାରେ ଚାହିଁବା ସେୟାର କରିପାରିବା। ଯଦି ଭଲ ଲାଗିଲା ଏହି ସୂଚନାଟି ତେବେ ଲାଇକ୍ ବଟନ୍ରେ ନିଶ୍ଚୟ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମେ ଆନନ୍ଦିତ ହେଉ ଏଭଳି ସୂଚନା ଆପଣମାନଙ୍କୁ ପ୍ରଦାନ କରିବା ପାଇଁ। ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ଜଗନ୍ନାଥ।